ଆମ ଭକୁଆ ଗୋଷ୍ଠୀରେ ଗୋଟାଏ ଇଣ୍ଟେଲିଜେଣ୍ଟ ଟୋକା, ଯୁଆଡେ ଯାଏ ସ୍କିମ୍ ପକାଏ। Sir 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 sir, ହଁ। ମାଇସେଲ୍ଫ ରଥ ସାମଲ। ଆଚ୍ଛା। ଆପଣ ଇନ୍ସୁରାନ୍ସ କରିଛନ୍ତି? ନାଇଁ। କରିନାହାନ୍ତି? ନା, ଆରେ। ଆପଣ ଆଜ୍ଞା ଇନ୍ସୁରାନ୍ସ କରିନାହାନ୍ତି? ମତେ ଆଜ୍ଞା ଏଜେଣ୍ଟ ହିସାବରେ ଭାରି ଖରାପ ଲାଗୁଛି। ହଁ? ଯଦି ଆପଣ କାଲି ସକାଳେ ଗଲେ ଆଉ ଟ୍ରକ୍ ବାଡେଇ ଦେଲା, ଆପଣଙ୍କ ଫ୍ୟାମିଲି ଅବସ୍ଥା କିରା ହବ? ଏମିତି କଣ କହୁଛ? ମୃତ୍ୟୁକୁ ଆପଣଙ୍କର ଭୟ ନାହିଁ ତାହେଲେ? ହେ, ଏ ବୟସରେ ମୋର କଣ ମୃତ୍ୟୁକୁ ଭୟ? ଏବେ ଡରୁଛ କଣ? ଆଜ୍ଞା, ଓ ଡୁପ୍ଲିକେଟ ଆମ, ଅରିଜିନାଲ ହେଇଥିଲେ ମରିଥାନ୍ତି ନାହିଁ। ଆସନ୍ତୁ, ବୁଝିପାରିଲେ ତ ଆଜ୍ଞା? ଆପଣ ଯଦି ଇନ୍ସୁରାନ୍ସ କରିଦେଇତେ, ଶାନ୍ତିରେ ମୃତ୍ୟୁବରଣ କରିଦେଇତେ। ହେ ନା ମ, ତମେ ଗୋଟେ ଖେଳନା ବନ୍ଧୁକ ଧରି ଡରଉଛ। ଆଁ? ଆରେ ଆରେ। ଆପଣଙ୍କୁ କିରା କହିଥିଲେ ଆଜ୍ଞା, ମୃତ୍ୟୁ କେତେବେଳେ ବି ଆସିପାରେ। ଆଚ୍ଛା, ଆପଣଙ୍କର ଘରେ କିଏ କିଏ ଅଛନ୍ତି? ମୋ ସ୍ତ୍ରୀ ଆଉ ମୋ ପୁଅ। ଥରେ ଆଜ୍ଞା ଚିନ୍ତା କରନ୍ତୁ, ଆପଣ ମରିଗଲେ ତାଙ୍କ ଅବସ୍ଥା କଣ ହବ? ବଡ ଦାଣ୍ଡରେ ଆଜ୍ଞା ଭିକାରୀ ବଳ ଗୀତ ଲଗେଇକି ସେ ଭିକ ମାଗିବେ। ଆରେ, ସତ କଥା ତ। ଆ କଥା ଯଦି ସତ ହେଇଯାଏ? ସାରେ, 3000 ଗୋଟେ ପକେଇ ଦଉଛି, ମରିଲେ 10 ଲକ୍ଷ ପାଇବେ ଆଉ। ହଁ, ପକା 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 ପକା। ଏ ଭାଇ, ଏ ମୋ ପଇସା କାଇଁ ନେଲୁ ରେ? ଏଇ। ବଢିଆ ଏ ଲାଗିବ। ଗାଲ ଛୁଆ, ଶୁଭୁନି କିରେ ତୋତେ? କାଇଁ ଚଗର ଏଇ! କଣ କହୁଛି ଗୋଟେ ବେ? ଆରେ, ଆଜି କୋଉଠି ଚୂନ ମାରିଛୁ? ମୁଟା ମାଇଣ୍ଡର ଲାଙ୍ଗୁଏଜ କହୁଛି, ଶଳା ମେହନତ ଧନରେ ପୁଅ, ମାନ୍ଥଲି ଇନକମ ମୋର ଏଇଟା। ମାନ୍ଥଲି ଇନକମ୍? ହଁ। ଶୁଣିଲୁ, ମାନ୍ଥଲି ଇନକମ୍। ଏଇଟା ତ ମନ୍ଥଲି ଇନକମ୍। ହଁ, ଏ ଭାଇ, ମୋ ଏଇଟା ପଇସା ତ ଚୂନ ମରା ଧନ। ଏ ବହୁତ କହୁଛୁ ରେ ପୁଅ, ବହୁତ କହୁଛୁ, ଦେଖିବୁ। ହଁ, ଦେଖିଲୁ ଦେଖିଲୁ। ଏ ଭାଇ, ୟାର କେତେ ବାକି ଥିଲା ଦେଲୁ? କେତେ ପାଣି ଅଛି ଦେ। ଦେଖ, ମୁଁ ଦେଇଦେବି। ଦେ। କହୁଛି ଏ ବାପି। ଏ ମୁଁ ବାପି କହୁଛି, କିରା ଦେଇଦେଇ କରିବ? ପଇସା। ଆରେ, କାଇଁ ଶୁଖିଲାଟାରେ ଭଲ ଭଲ ଦେଖ ହଉଛୁ? ଭାଇ, ପାଣି ମୁଁ ଅଛି ପଇସା ଦବୁ, ଦେଇଦେବି ଦଉନୁ, କହୁଛି। ଦେ, ଦେ। ହେଲା? ସାହାଯ୍ୟ କରିବି, ହେଲ୍ପ you. ଦଉଛି। ଏ ଭାଇ, ଏ ଭାଇ, ବାନ୍ଧକୁ ବାନ୍ଧକୁ। ଟଙ୍କାଟେ ନାହିଁ। ଆଜି ଦେଇଦେବି ଫୁଟାଣି ତମକୁ। ଅଧିକା। ଗୁରୁବାରଟା ବୋଲି ଛାଡି ଦଉଛି। ହେଲା? ତା ଗୁରୁ ଏ ଶୁକ୍ର ଟିକେ ଶନି ଆଣେ, ଆଉ କାହାକୁ ଦେଖେଇବୁ? ଆକ୍ଚୁଆଲି ମୋ ଗାଡିଟା ଖରାପ ହେଇଯାଇଛି, ଟିକେ ଠିକ କରିଦବ? ମତେ ଡାକିଲ କି? ତମେ ନୁହେଁ, ତମେ। ଯାରେ। ମୁଁ କି? ନା ନା, ସାଇ। ତୋ ଗାଡି ସବୁବେଳେ ଏଇଠି ଖରାପ ହଉଛି ନାଇଁ? ପ୍ଲିଜ ଟିକେ ଠିକ କରିଦିଅ। ଆରେ ଭାଇ, ଗାଡି ହଉଛି ଯନ୍ତ୍ରପାତି ଜିନିଷ, ସେ ଖରାପ ହବ, ବୁଝିଲୁ? ତାଙ୍କର ଗୋଟେ ଇନ୍ସୁରାନ୍ସ ଦରକାର। ଦେଖ, ଇନ୍ସୁରାନ୍ସ ଆମର ଚାରିଟା ସ୍କିମ୍ ଅଛି ଗାଡି ପାଇଁ। ପ୍ରଥମ ସ୍କିମ୍ ହଉଛି ଆପଣ 5 ଗୋଡ ଭାଙ୍ଗିଦେବି ତୋର। ଭଲ କହିଲ, ଖରାପ ଆଉ। ସାଇ, ଠିକ କରିଦିଅ ନା ଗାଡିଟା। କଣ ସାହାଯ୍ୟ କରିବା? ଯା କହୁ, ଜଲ୍ଦି କହ। ହେଁ? ଯା ରେ ଭାଇ ଯା, ଝିଅଟା ଡାକୁଛି। ମୋ ବୋଉ ଏମିତି କହିଥିଲା ଯେ ଅଚିହ୍ନା ଅସହାୟ ଝିଅକୁ ସାହାଯ୍ୟ କରିବୁ, ଯା। ସାଇଡ ଦେ। ଚାବି ଅନ୍ ହେଇଛି? ଏଇଟା ଚାବି ଅନ୍ କରିବୁ, ଗାଡି ଷ୍ଟାର୍ଟ କରିବୁ, ଆଉ ଷ୍ଟାର୍ଟ ହେଲା ପରେ ଯାଇକି ଏଇଟା ଗୋଟେ ଛୋଟିଆ ଜିନିଷଟାରେ ଗାଡି ଷ୍ଟାର୍ଟ କରିବାର କଣ ଅଛି? ତୋ ହାତ ବାଜିଲେ ତ କିଛି ବି ଷ୍ଟାର୍ଟ ହେଇଯିବ। ଆଉ ତୁ ଏଠି କଣ କରୁଛୁ? ତୁ ପରେ ମତେ କହିଥିଲୁ କଲେଜ ନେଇକି ଯିବୁ ବୋଲି, ଆଉ ଗାଡି ଖରାପ ହେଇଗଲା। ଏଇ, ତା କଥା ଜମା ଶୁଣୁନା। ଆଜି କଲେଜ ପରେ ଫ୍ରି ଅଛୁ? କ୍ୟାଫେ ଯିବା, ଖାଇବା। ସାଇ, ମୋ ସାଙ୍ଗକୁ ହଇରାଣ କରନି। ଆରେ, ସାଙ୍ଗ ତ ମୋର ବି, ତା ସହିତ କେମିତି ଲାଗିବିନି? ହାଁ? ତା କଥା ଜମା ଶୁଣୁନି ରେ। ତୁ ମତେ କଲେଜ ନେଇକି ଯିବୁ କି ନାଇଁ କହିଲୁ? ଗାଡି ଏ ଗାଡି ଠିକ କରି ମୁଁ ଛାଡ଼ିଦେବି। ତୁ ଯା ରେ, ଯା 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 ଯା, ତୁ ଯା ଯା ଯା। ଏଇ, ତୁ ବି ଯା, ହେଇଗଲା ବା ଗାଡି ଠିକ। ଯା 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 ଯା।